ମନ ମତାଣିଆ କିଚିରି ମିଚିରି ଶବ୍ଦ କହୁଛି, ଆମେ ଏଠି ଅଛୁ, ଗାଁ ମୁଣ୍ଡ ତାଳ ଓ ଖଜିରି ଗଛରେ ଝୁଲୁଛୁ। ଆସ ଆମକୁ ଦେଖ, ଆମେ କହୁଥିବା କଥାର ନାୟକ ଆଉ ନାୟିକା ହେଉଛନ୍ତି ଏହି ଶତାଧିକ ବସାରେ ଓହଳି ଝୁଲୁଥିବା ବାଇ ଚଢ଼େଇ। ଦୃଶ୍ୟ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ନିଖିରା ଗୋବିନ୍ଦପୁର। ଶତାଧିକ ବାଇଆ ବସାକୁ ସୁରକ୍ଷା ଦେଉଛନ୍ତି ସ୍ଥାନୀୟ ଗ୍ରାମବାସୀ। ପୁରୀ ଜିଲ୍ଲା ବ୍ରହ୍ମପୁର ବ୍ଲକର ଏହି ଗ୍ରାମବାସୀଙ୍କ ମହାନତା ପାଇଁ ବୃଦ୍ଧି ପାଇବାରେ ଲାଗିଛି ବାଇ ଚଢ଼େଇ ବସା। ବର୍ଷକର ବାର ମାସ ଏହି ଗ୍ରାମର ନଦୀବନ୍ଧ ଓ ଗ୍ରାମ ମୁଣ୍ଡରେ ଝୁଲି ରହିଥାନ୍ତି ଏହି କ୍ଷୁଦ୍ର ଚଢ଼େଇ। 2019 ମସିହା ଫନି ବାତ୍ୟାରେ ଛାରଖାର ହୋଇଥିଲା ପୁରୀ ଜିଲ୍ଲା। ପ୍ରାଣ ହରାଇଥିଲେ ଶତାଧିକ ବନ୍ୟଜନ୍ତୁ ଓ ପଶୁପକ୍ଷୀ, କିନ୍ତୁ ପ୍ରଳୟଙ୍କାରୀ ବାତ୍ୟାରୁ ନିଜ ଜୀବନକୁ ବଞ୍ଚାଇଥିବା ବାଇ ଚଢ଼େଇ ଏବେ ଧୀରେ ଧୀରେ ବଂଶ ବୃଦ୍ଧି କରିବାରେ ଲାଗିଛନ୍ତି। ବାତ୍ୟାଠାରୁ ଆଜକୁ 4 ବର୍ଷ ହେବ ନିଖିରା ଗୋବିନ୍ଦପୁର ଗ୍ରାମ ମୁଣ୍ଡରେ ଏହି ବାଇ ଚଢ଼େଇମାନେ ବସା ବାନ୍ଧି ଆସୁଛନ୍ତି। ଗ୍ରାମର ମୁଣ୍ଡ ଦେଇ ଆସୁଥିବା ବାଟୋଇ କିଚିରି ମିଚିରି ଶବ୍ଦ ଶୁଣି ଘଡ଼ିଏ ଅଟକି ଯାଉଛି। ବାଇଆ ବସା ଦେଖି ଆନନ୍ଦରେ ମନ ପୁରି ଯାଉଛି। ବାଇ ଚଢ଼େଇକୁ କୃଷକ ବନ୍ଧୁ ବୋଲି କୁହାଯାଏ। ଚାଷୀ ସୁନାର ଫସଲରେ ଲାଗୁଥିବା ପୋକ ଜୋକ ଦମନ କରିଥାଏ ବାଇଆ ଚଢ଼େଇ, ଏବଂ ତାର କାଠିକୁଟାରେ ତିଆରି ସୁନ୍ଦର ଓ ମଜବୁତ ବସା ସମସ୍ତଙ୍କୁ ପ୍ରେରଣା ଦେଇଥାଏ। ହେଲେ ଆଜିର ସମୟରେ ଆଉ ଶୁଭୁନି ଜେଜେମାର ବାଇ ଚଢ଼େଇ ଗୀତ କି ଗଛ ଡାଳରେ ଦେଖିବାକୁ ମିଳୁନି ବାଇ ଚଢ଼େଇ ବସା। ସରକାରଙ୍କ ପକ୍ଷରୁ ଯଦି ଏହି ଚଢ଼େଇମାନଙ୍କ ସୁରକ୍ଷା ପାଇଁ କିଛି ପଦକ୍ଷେପ ନିଆଯାଇପାରନ୍ତା, ତାହେଲେ ଏମାନେ ପୃଥିବୀରୁ ବିଲୁପ୍ତ ହେବା ପୂର୍ବରୁ ରକ୍ଷା ପାଇପାରନ୍ତେ। ଗାଁ ମୁଣ୍ଡ ବରଗଛ ଖଜୁରୀ ଗଛରେ ଝୁଲୁଥିବା ବାୟା ବସା ଏବଂ କିଚିରି ବିଚିରି ଶବ୍ଦ ଲେଖକ କବିମାନଙ୍କୁ ବିମୋହିତ କରୁଛି। ତେବେ ଗ୍ରାମବାସୀଙ୍କର ସୁରକ୍ଷା ଫଳରେ ଆଜି ବାଇ ଚଢ଼େଇର ସଂଖ୍ୟା ବୃଦ୍ଧି ପାଇବା ଲାଗିଛି। ସେପଟେ ଦାବି ହେଉଛି ସରକାର ଯଦି ବାଇ ଚଢ଼େଇଙ୍କ ସୁରକ୍ଷା ପ୍ରତି ପଦକ୍ଷେପ ନିଅନ୍ତେ, ଅନ୍ତତଃ ଏ ସଂଖ୍ୟା ବାଇ ଜାତି ଲୋପ ପାଇବା ପୂର୍ବରୁ ପୁଣି ନୂଆ ଜୀବନ ନୂଆ ଆଶା ନେଇ ସୃଷ୍ଟି ହୋଇପାରନ୍ତେ। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।